ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ଆଣ୍ଡ ନୀଲାକ୍ଷୀକୁ। ମୁଁ ଆଜି ଆପଣମାନଙ୍କୁ ମଇଦା କେକ୍ କରିକି ଦେଖେଇବି, ବିନା ଦହିରେ, ବିନା ବେକିଂ ପାଉଡ଼ରରେ ମୁଁ ଏଠି କରୁଛି। ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ସେଥିପାଇଁ ହାଫ୍ କପ୍ କ୍ଷୀର ନେଇଯାଇଥିଲି। ସେଥିରେ ମୁଁ 2 ଚାମଚ ଭିନେଗାର ଆଡ଼୍ କରି ନେଇଛି। ଯେହେତୁ ଏଠି ଆମେ ଦହି ୟୁଜ୍ କରିବାନି, ସେମିତି ଆମେ ବନେଇବା। ଏମିତି କ୍ଷୀରରେ ଭିନେଗାର ମିଶାଇକି ନେବା ଦ୍ୱାରା ଏଠି ଆମର ଦହିର କାମ ଦେବ। ଆପଣମାନେ ଏମିତି ନେଇଯିବେ କ୍ଷୀରରେ ଭିନେଗାର ମିଶାଇକି। ମୁଁ ଏଠି 2 କପ୍ ମଇଦା ମାପିକି ନେଇଯାଇଥିଲି। ଗୋଟେ ଜାଗାକୁ ଟ୍ରାନ୍ସଫର୍ କରି ନେଉଛି। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ 1 ଚାମଚ ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ଲୁଣ ଦେଇଦେବେ। ଖାଇବା ସୋଡ଼ା 1 ଚାମଚ ନେଇଯାଇଛି। ରିଫାଇନ୍ ତେଲ ମୁଁ 1 କପ୍ ମାପିକି ନେଇଯାଇଥିଲି, ତାକୁ ଦେଇଦେଲି। ଆପଣମାନେ ଏଠି ବଟର୍ ବି ୟୁଜ୍ କରିପାରିବେ। ଚିନି 1 କପ୍ ମୁଁ ଏଠି ଦେଇଦେଇଛି। ସବୁଗୁଡ଼ା ଭଲସେ ମିକ୍ସ କରିନେବି। 1 ଗ୍ଲାସ୍ ମୁଁ ଉଷୁମ କ୍ଷୀର ନେଇଯାଇଥିଲି, ତାକୁ ଅଳ୍ପ ଅଳ୍ପ କରିକି ଦେଇକି ଗୋଟେ ବେଟର୍ କରିନେବି। ଏକାଥରେ ଆପଣମାନେ ଦେବେନି, ନହେଲେ ପରଫେକ୍ଟ ବେଟର୍ ଆମର ଏଠି ହେବନି। ଅଳ୍ପ ଅଳ୍ପ କରିକି ଦେବେ। ଗୋଟେ ଡିରେକ୍ସନ୍ରେ ଆମେ ତାକୁ ଭଲସେ ମିକ୍ସ କରିନେବା। ଯେଉଁ କ୍ଷୀରରେ ରଖିଥିଲି ଭିନେଗାର ପକାଇକି, ତାକୁ ବି ଆଡ଼୍ କରିନେଲି। ଭଲସେ ମିକ୍ସ କରିନେବି। ମୁଁ ଆଲମଣ୍ଡ କିଛି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଟୁଟି ଫ୍ରୁଟି ରେଡ଼୍ କଲର୍, କାଜୁ କିଛି କାଟିକି ରଖିଥିଲି, ତାକୁ କିସମିସ୍ ସବୁ ଆଡ଼୍ କରିନେଲି। ଗ୍ରୀନ୍ କଲର୍ ଟୁଟି ଫ୍ରୁଟି, ତାକୁ ବି ଆଡ଼୍ କରିନେଲି। ଭଲ ଲାଗିବ କେକ୍ରେ ଆମର ଏଇସବୁ ଦେବା ଦ୍ୱାରା। ଭଲସେ ମିକ୍ସ କରିନେବି। ଭ୍ୟାନିଲା ଏସେନ୍ସ ମୁଁ ଏଠି କିଛି ୟୁଜ୍ କରିନେଉଛି। ଆପଣମାନେ ଚାହିଁଲେ ଗୁଜୁରାତିକୁ କୁଟିକି ମଧ୍ୟ ୟୁଜ୍ କରିପାରିବେ। ଭଲସେ ମିକ୍ସ କରିନେଲି। କେକ୍ ପାଇଁ ବେଟର୍ଟି ଆମର ରେଡ଼ି ହେଇଯାଇଛି। ଗୋଟେ କେକ୍ ଟିନ୍ ନେଇଯାଇଛି। ସେଥିରେ ମୁଁ ରିଫାଇନ୍ ତେଲ ଚାରି ପାଖରେ ଲଗେଇଦେବି ଭଲସେ, ଯାହାଦ୍ୱାରା କି ଆମର କେକ୍ଟି ଭଲସେ ବାହାରିଯିବ କେକ୍ ଟିନ୍ରୁ। ମୁଁ ଏଠି ବଟର୍ ପେପର୍ ୟୁଜ୍ କରୁନାହିଁ। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଥିବ, ମୁଁ ଆପଣମାନେ ଦେଇଦେବେ। ମୁଁ ଏଠି ବଟର୍ ପେପର୍ ୟୁଜ୍ କରୁନାହିଁ। ମଇଦା କିଛି ନେଇଗଲି, ମୁଁ ଚାରିଆଡ଼େ ସ୍ପ୍ରିଙ୍କଲ୍ କରିନେଲି। ଅଳ୍ପ ଟିକେ ମଇଦା ମୁଁ ନେଇଛି। ଯେଉଁ ବେଟର୍ ରଖିଥିଲି, କେକ୍ ଟିନ୍ ଦେହରେ ସବୁ ଦେଇଦେଲି। ଭଲସେ ଟ୍ୟାପ୍ ଟ୍ୟାପ୍ କରିନେବେ, ଯାହାଦ୍ୱାରା କି ଏୟାର ଆମର ଯେଉଁ ଥିବ ବାହାରିଯିବ ଆଉ କେକ୍ଟି ପରଫେକ୍ଟ ସମାନ ଆକାରରେ ହେଇଯିବ। ରେଡ଼୍ କଲର୍ ଟୁଟି ଫ୍ରୁଟି, ଗ୍ରୀନ୍ କଲର୍ ଟୁଟି ଫ୍ରୁଟି ମୁଁ ତା ଉପରେ ଦେଇଦେଲି। ଭଲ ଦେଖାହେବ କଲର୍ କେକ୍ଟି। କାଜୁ ମୁଁ କିଛି କାଟିକି ରଖିଥିଲି, ତାକୁ ବି ଦେଇଦେଲି। ଆଲମଣ୍ଡ କିଛି ଦେଇଦେଲି ତା ଉପରେ। ଗ୍ୟାସ୍ ଅନ୍ କରିକି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଢ଼େଇକୁ ଗରମ କରିନେଇଥିଲି। ସେଥିରେ ମୁଁ କିଛି ଲୁଣ ଦେଇ ଦେଇଛି। ତାପରେ ଏମିତିକା ଷ୍ଟାଣ୍ଡ ମୁଁ ଗୋଟେ ରଖିଦେବି ତା ଉପରେ। ଆପଣମାନେ ଷ୍ଟାଣ୍ଡ ଏମିତିକା ରଖିଦେବେ, ନହେଲେ ଗୋଟେ ପ୍ଲେଟ୍ କିମ୍ବା ଗିନାକୁ ରଖିଦେବେ। ତା ଉପରେ କେକ୍ ଟିନ୍ଟିକୁ ରଖିଦେଲି। ତାକୁ କଭର୍ କରିକି ମୁଁ ଛାଡ଼ିଦେବି 45 ମିନିଟ୍ ପର୍ଯ୍ୟନ୍ତ। 45 ମିନିଟ୍ ହେଲା ପରେ ମୁଁ ଚେକ୍ କରିବି। ଦେଖନ୍ତୁ, ଆମର 45 ମିନିଟ୍ ହେବେ ହେଇଯାଇଛି। ଦେଖିବା କଭର୍ ଖୋଲିକି ଆମର କେକ୍ ହେଇଛି କି ନାହିଁ। ମୁଁ ଏଠି ଗୋଟେ ଟୁଥପିକ୍ ସାହାଯ୍ୟରେ ମୁଁ ଏଠି ଚେକ୍ କରିବି। ଯଦି ଟୁଥପିକ୍ରେ କିଛି ଆମର ଲାଗୁନଥିବ, ତାହେଲେ କେକ୍ଟି ପରଫେକ୍ଟ ହେଇଯାଇଥିବ। ଦେଖନ୍ତୁ, ଆମର ଏଠି ଦେଖନ୍ତୁ, ଟୁଥପିକ୍ରେ କିଛି ବି ଲାଗିନାହିଁ। ଆମର କେକ୍ଟି ପରଫେକ୍ଟ ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ନାଇଫ୍ ସାହାଯ୍ୟରେ ବି ଦେଖେଇ ଦେଉଛି। ଦେଖନ୍ତୁ, ଆମର ନାଇଫ୍ରେ ବି କିଛି ବି ଲାଗିନାହିଁ। ଦୁଇ ପାଖ ପରଫେକ୍ଟ ଆମର କେକ୍ଟି ରେଡ଼ି ହେଇଯାଇଛି। ଦେଖନ୍ତୁ, କେକ୍ଟି ଆମର କେତେ ସୁନ୍ଦର ହେଇଛି, ୟମି ବି ଦେଖାହେଉଛି। ଆପଣମାନେ ଏଇ କେକ୍କୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ସମସ୍ତଙ୍କୁ ପସନ୍ଦ ଆସିବ ଖାଇବା ପାଇଁ। ଛୋଟ ପିଲା ବି ଆରାମସେ ଖାଇପାରିବେ। କେଉଁ ବି ପୂଜା ଅକେଜନ୍ରେ ଏମିତି କରନ୍ତୁ। ଆମେ ତାକୁ ଥଣ୍ଡା କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେକ୍ଟି ଆମର ପୁରା ଥଣ୍ଡା ହେଇଯାଇଛି। ସବୁ ପାଖରୁ ଆମେ ଛୁରୀ ସାହାଯ୍ୟରେ ବାହାର କରିନେବା। ଦେଖନ୍ତୁ, ଛୁରୀ ସାହାଯ୍ୟରେ ଆମେ ସବୁ ପାଖକୁ ମୁଁ ଏମିତି କରି ନେଉଛି। ସେମ୍ ପ୍ରୋସେସ୍ଟା ଆପଣ ବି କରିଦେବେ। ଆମର କେକ୍ଟି ପୁରା ପରଫେକ୍ଟ ହେଇକି ହେଇଯାଇଛି। ସର୍ଭ କରିନେଇଛି। କେତେ ସଫ୍ଟ ହେଇଛି ଦେଖନ୍ତୁ। ଆପଣମାନଙ୍କୁ ବି କାଟିକି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି ସବୁ ପାଖ ଗୁଡ଼ା। ଏମିତି ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ପୁରା ସ୍ପଞ୍ଜି ହେଇଛି ଆମର କେକ୍ଟି। ମୋତେ କେମିତି ଲାଗିଲା କେକ୍ର ରେସିପି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଲାଇକ୍ କରନ୍ତୁ, ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।